ବେଶ ଭିତରେ ବେଶ ବାଘ ବେଶ ଶ୍ରେଷ୍ଠ କାରଣ ମା ଜଗଜନନୀଙ୍କ ବାହନ ହେଉଛନ୍ତି ବାଘ ତେଣୁ ବାଘ ବେଶ ପଡ଼ି ନିଜର ମାନସିକ ପୂରଣ କରିଥାନ୍ତି ମାନସିକ ଧର୍ମୀମାନେ ମାଙ୍କ ଯାତ୍ରାରେ ବିଭିନ୍ନ ବେଶଧାରୀ ବେଶରେ ପଡ଼ି ମାଙ୍କ ନିକଟକୁ ଆସିଥାନ୍ତି ଆଉ ମାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି ହେଲେ ଗତକାଲି ମାଙ୍କ ପିଠରେ ବାଘ ବେଶ ପଡ଼ି ମାଙ୍କ ନିକଟକୁ ଆସି ନିଜର ମାନସିକ ପୂରଣ କରିଥିବା କଥା କହିଛନ୍ତି ମାନସିକ ମନରେ ବିଶ୍ୱାସ ଅଛି ଯେ ମାଙ୍କ ପାଖରେ ଯେକୌଣସି ଭକ୍ତ ନିଜର ମନସ୍କାମନା ପୂରଣ କରିବା ପାଇଁ ଚିନ୍ତା କରିଥାନ୍ତି ଆଉ ମାନସିକ ପୂରଣ ହେଲେ ବିଭିନ୍ନ ବେଶ ଧାରଣ କରିଥାନ୍ତି ବାଘବେଶ ପକେଇ ଠାକୁରଙ୍କ ମା ବରହମପୁର ମାନସିକ ଥିଲା ମୋର ପୂର୍ଣ୍ଣ ହେଲା ସେଥିପାଇଁ ବଡ଼ ଆନନ୍ଦର ଖୁସିରେ ମୁଁ ପକେଇଛି ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ ଓଡ଼ିଶା ଭାସ୍କର କାହ୍ନା ଗୋଲ୍ଡ ଖାଇବା ତେଲ ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।